କୁକୁଡ଼ା ଗୋଟାକ 15-20 ହଜାର ଟଙ୍କା, ସହଜରେ ବିଶ୍ୱାସ ନହେଲେ ବି ସତ। ଏସବୁ ହେଉଛନ୍ତି ବ୍ଲାକ୍ଜେଟ୍ କୁକୁଡ଼ା। ଏହି ସ୍ୱତନ୍ତ୍ର କୁକୁଡ଼ା ନେବା ପାଇଁ ପ୍ରତିଦିନ ବିହାର, ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ବେପାରୀଙ୍କର ଭିଡ଼ ଲାଗୁଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ୍ ସ୍ଥିତ ଛୋଟ ଗାଁ ସୋରଡ଼ା, ଏଠାରେ ରହିଛି ମୁସ୍ତାକ ଅନସାରୀଙ୍କର କୁକୁଡ଼ା ଫାର୍ମ। ଏହି ଫାର୍ମରେ 8-20 ହଜାର ଟଙ୍କା ପର୍ଯ୍ୟନ୍ତ ଦେଶ ବିଦେଶର ନାନା ପ୍ରଜାତିର କୁକୁଡ଼ା ରଖାଯାଇଛି। ଥାଇଲାଣ୍ଡର ବ୍ଲାକ୍ ଜ୍ୟାକେଟ୍, ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶର ଅସ୍ଲି ସହ ପରୋଡିକ୍, ହାଇଫ୍ଲାୟର, ସିମ୍ଭି, କଡ଼କନାଥ ଓ ଟେମ୍ପରଟେଲ୍ ଆଦି 10ରୁ ଅଧିକ ପ୍ରଜାତିର କୁକୁଡ଼ା ଏଠାରେ ମିଳୁଛି। ତେବେ ଏମାନଙ୍କ ଭିତରେ ସବୁଠୁ ଅଧିକ ଦର ହେଉଛି ବ୍ଲାକ୍ ଜ୍ୟାକେଟ୍ର। 3.5 କେଜି ଓଜନର କୁକୁଡ଼ା ବିକ୍ରି ହେଉଛି 9 ହଜାର ଟଙ୍କାରେ। 5-6 କେଜି ଓଜନର କୁକୁଡ଼ା 15-20 ହଜାର ଟଙ୍କାରେ ବିକ୍ରି ହେଉଛି। ତେବେ ଦାମ ଅଧିକ ରହିଲେ ମଧ୍ୟ ଏହାର ଢେର ଚାହିଦା ରହିଛି, ବିଶେଷ କରି ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ରାଞ୍ଚି, ମନୋହରପୁର ଓ ସିମଡେଗାରୁ ବେପାରୀ ପ୍ରତିଦିନ ଏହି କୁକୁଡ଼ା ନେବାକୁ ଅନସାରୀଙ୍କ ଫାର୍ମକୁ ଆସୁଛନ୍ତି। ମେରା ପୋଲଟ୍ରି ଫାର୍ମ ହେ ହସନ ପୋଲଟ୍ରି ଫାର୍ମ, 8-10 ସାଲ ସେ ମେରା ଫାର୍ମ ଅଭି ଚାଲ ରହା ହେ। ଅଭି ମେରା ପାସ ମେ ହେ ବ୍ଲାକ୍ ଜେଡ୍ ଅର୍ ଟେମ୍ପରଟେଲ, ପେରଡ୍ ବେଗ୍ ଅର୍ କଡ଼କନାଥ, ୟେ ସବ ବ୍ରିଡ୍ କା ଭି ହେ ମେରା ପାସ ମେ, ଅର୍ ଏକ ଦୋ ବ୍ରିଡ୍ ହେ। 10 ଲକ୍ଷ ସେ ଜ୍ୟାଦା କା ମୁର୍ଗା ମୁର୍ଗୀ ହେ ଅର୍ ମେରା ୟହାଁ ଆତା ହେ ବେପାରୀ ଲୋକ। ଅଗର ସରକାର କା ତରଫ ସେ ମେରେ କୋ ସହାୟତା ମିଲତା ହେ ତୋ ମୈଁ ଅର୍ ଆଗେ ବଢ଼ ସକ୍ତା ହୁଁ। ବ୍ଲାକ୍ ଜ୍ୟାକେଟ୍ କୁକୁଡ଼ାର ମାଂସ ସମ୍ପୂର୍ଣ୍ଣ କଳା, ଏଥିରେ ଅନେକ ଔଷଧୀୟ ଗୁଣ ଥିବା ବିଶ୍ୱାସ କରାଯାଏ। ପୂର୍ବରୁ ଥାଇଲାଣ୍ଡ ରାଜବଂଶର ଲୋକେ ଏହାର ମାଂସ ଖାଉଥିଲେ ବୋଲି କୁହାଯାଏ। ଚାହିଦା ଅଧିକା ଥିବାରୁ ମୁସ୍ତାକ ବେଶ ଭଲ 2 ପଇସା ରୋଜଗାର କରୁଛନ୍ତି। ବର୍ଷା, ଶୀତ ଓ ଗ୍ରୀଷ୍ମ ଋତୁରେ ଜଳବାୟୁକୁ ସହ୍ୟ କରିପାରୁଥିବା ଭିନ୍ନ ଭିନ୍ନ ପ୍ରଜାତିର କୁକୁଡ଼ା ସେ ଚାଷ କରୁଛନ୍ତି। ନିଜ ଫାର୍ମରେ ଏବେ 20 ଲକ୍ଷରୁ ଅଧିକ ଟଙ୍କାର କୁକୁଡ଼ା ରଖିଛନ୍ତି। ଅଧିକ ଦାମ ହେଲେ ମଧ୍ୟ ମୁସ୍ତାକଙ୍କ କୁକୁଡ଼ା ନେବାକୁ ଦୂରଦୂରାନ୍ତରୁ ଲୋକେ ଏଠାକୁ ଆସୁଛନ୍ତି। ୟେ ହମ୍ ଏକ ବ୍ଲାକ୍ ଜେଡ୍ ଲିଏ ହେଁ, ୟେ ହମକୋ ସୌକ ହେ ଔର୍ ପହିଲେ ସେ ଜାନ ପହଚାନ ହେ ମୁସ୍ତାକ ସେ ମେରା, ତୋ ଓ ଇସକା ରେଟ୍ ରଖା ହେ 15 ହଜାର। ହମ ଇସକୋ 14 ହଜାର ଦେନେ କେ ଲିଏ ତୈୟାର ହେଁ ଆଉ ଓ ଭି ଦେ ଦେଗା। 7 ବର୍ଷ ତଳେ ମୁସ୍ତାକ କୁକୁଡ଼ା ଫାର୍ମ ଆରମ୍ଭ କରିଥିଲେ। ପ୍ରଥମେ 10-15 ହଜାର ଟଙ୍କାର ସାଧାରଣ ଦେଶୀ ବ୍ରଏଲର କୁକୁଡ଼ା ରଖିଥିଲେ, କିନ୍ତୁ ଏଥିରେ ପରିଶ୍ରମ ଅନୁଯାୟୀ ଫଳ ମିଳିଲାନି। ଏହାପରେ ସେ ବିଦେଶୀ ପ୍ରଜାତିର କୁକୁଡ଼ା ଚାଷ କରିବାକୁ ଚିନ୍ତା କଲେ, ଯାହା ତାଙ୍କୁ ସଫଳତା ଦେଇଛି। ନୂଆଗାଁରୁ ରାଜେନ୍ଦ୍ର ତ୍ରିପାଠୀ ଏବଂ ରାଉରକେଲାରୁ ମଳରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।